ଧାମନଗର ସହର ଓ ଗ୍ରାମାଞ୍ଚଳରେ ଏବେ ଦିନକୁ ଦିନ ବିଦ୍ୟୁତ୍ କାଟ ସମସ୍ୟା ବଢ଼ିବାର ଲାଗିଛି। ବିଦ୍ୟୁତ୍ କାଟର କୌଣସି ସମୟ ସୀମା ନାହିଁ, ଏହା ଯୋଗୁଁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯାହାକୁ ନେଇ ସହର ଓ ଗ୍ରାମାଞ୍ଚଳରେ ଅସନ୍ତୋଷ ବଢ଼ିବାର ଲାଗିଛି। ସରକାର ଆମକୁ ଏଇ ଅସୁବିଧାରେ ପକାଉଛି ଯେ ଲାଇନ୍ ଟିକେ ଦେଇକିନି ଶହେ ଥର ଦିନରେ କାଟିବ। ବିଲ୍ ବାରମ୍ବାର ଆମେ ବିଲ୍ ଦେଇ ଚାଲୁଛୁ, ବିଲ୍ ନେବା କମ୍ ନାହିଁ, ବିଲ୍ ନେଇ ଚାଲୁଛନ୍ତି କିନ୍ତୁ ପଇସା ଠିକ୍ସେ ନେଉଛନ୍ତି, ଆମକୁ ହଇରାଣ କରୁଛନ୍ତି ଏ ଲାଇନ୍ ବାବଦରେ, ବହୁତ ହଇରାଣ। ସରକାର ଯେଉଁ ଅନଲାଇନ୍ ସିଷ୍ଟମଟି କରିଛି, ଆଉ ପିଲାମାନେ ପାଠଶାଠ ପଢ଼ି ପାରୁନାହାନ୍ତି, ଯାହାଫଳରେ କରି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ଆମର ଗରମ ଅସହାୟ ସହିତ ଆମେ ସହିପାରୁନୁ, ଆଉ ସରକାର ତାଙ୍କର ମାସିକ ବିଲ୍ ପୈଠ କରୁଛନ୍ତି, ଆଉ ଆମକୁ ବହୁତ ହଇରାଣର ସମ୍ମୁଖୀନ ପଡ଼ୁଛୁ, ଆମେ ହଇରାଣର ସମ୍ମୁଖୀନ ପଡ଼ୁଛୁ। ବିଦ୍ୟୁତ୍ ବିଭାଗର ଏପରି ମନୋମୁଖୀ ବିଦ୍ୟୁତ୍ ସେବା ଏବଂ ଦିନରେ 10ରୁ ଅଧିକ ଥର ବିଦ୍ୟୁତ୍ କାଟ ଜନବିରୋଧୀ ନୀତିକୁ ନାପସନ୍ଦ କରିଛନ୍ତି। ପୁଣି ବିଦ୍ୟୁତ୍ ଦର ବଢ଼ିଥିବା ବେଳେ ଏହାକୁ ନେଇ ମଧ୍ୟ ଗ୍ରାହକମାନେ ଚିନ୍ତିତ ଥିବାବେଳେ ବିଦ୍ୟୁତ୍ ଠିକ୍ଠାକ୍ ନ ପାଇପାରିନଥିବାରୁ ରାଜ୍ୟ ସରକାରଙ୍କୁ ଗ୍ରାହକମାନେ ଦାୟୀ କରିଛନ୍ତି। ଲାଇନ୍ ତ ବାରମ୍ବାର କଟିଯାଉଛି, ମୋବାଇଲରେ ଚାର୍ଜ ରହୁନି, ସ୍କୁଲ ତ ବନ୍ଦ ହୋଇଗଲାଣି, ଅନଲାଇନ୍ କ୍ଲାସ୍ ଚାଲିଛି, ମୋବାଇଲ ଚାର୍ଜ ରହୁନି, ଆମେ ପାଠ ପଢ଼ିବୁ କେମିତି, ଆମେ ତ ପୁରା ମୂର୍ଖ ହୋଇଗଲୁ। ଧାମନଗର ଆମର ସହରାଞ୍ଚଳ ମାନ୍ୟତା ପାଇଛି, କିନ୍ତୁ ବିଦ୍ୟୁତ୍ ସେବାରୁ ଆମେ କେତେବେଳେ ହେଲେ ତିଷ୍ଠି ପାରୁନାହୁଁ, ବିଦ୍ୟୁତ୍ କେତେବେଳେ ଅଛି ଆଉ କେତେବେଳେ ନାହିଁ, ଘଣ୍ଟେ ରହିଲେ 5 ଘଣ୍ଟା ଯାଉଛି। ତେବେ ଏଥିପ୍ରତି ଜିଲ୍ଲା ପ୍ରଶାସନ କିମ୍ବା ବିଦ୍ୟୁତ୍ ବିଭାଗ ଯତ୍ନବାନ ନହେଲେ ଆଗାମୀ ଦିନରେ ଏହି ଅସନ୍ତୋଷ ଉଗ୍ର ରୂପ ନେବ ବୋଲି ଅଞ୍ଚଳ ବାସିନ୍ଦା କହିଛନ୍ତି। ଧାମନଗରର ଏଇ ଯେଉଁ ସ୍ଥାନୀୟ ବାସିନ୍ଦା ଏ ନେଇ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ କିନ୍ତୁ ବିଦ୍ୟୁତ୍ ବିଭାଗ ଏଭଳି ବାରମ୍ବାର ବିଦ୍ୟୁତ୍ କଟ୍ କରୁଥିବା ଦେଖିବାକୁ ମିଳିଛି। ତେବେ ଦେଖିବାକୁ ବାକି ରହିଲା ଠିକ୍ ଠାକ୍ରେ କେବେ ଧାମନଗରବାସୀଙ୍କୁ ବିଦ୍ୟୁତ୍ ମିଳିପାରୁଛି। ଧାମନଗରରୁ ବିଶ୍ୱଜିତ ପଲାଇ, ଅର୍ଗସ୍ ନ୍ୟୁଜ୍।